ନମସ୍କାର ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଖେଳ ଦୁନିଆର କିଛି ହଲଚଲ। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭାରତୀୟ କ୍ରିକେଟ ଦଳର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ନିଜ ବିନ୍ଦାସ ଜୀବନଶୈଳୀ ପାଇଁ ଖୁବ୍ ପରିଚିତ। ସେଥିପାଇଁ ସାଙ୍ଗମାନେ ତାଙ୍କୁ ଗବ୍ବର ବୋଲି ଡାକିଥାନ୍ତି। ଗବ୍ବରଙ୍କ ଆଉ ଏକ ଭଲ ଗୁଣ ହେଉଛି, ପଡ଼ିଆ ଓ ପଡ଼ିଆ ବାହାରେ ନିୟମିତ ଭାବେ ନିଜ ପ୍ରଶଂସକମାନଙ୍କୁ ମନୋରଞ୍ଜନ କରିବା ତାଙ୍କର କାମ। ଧାୱନଙ୍କ ବ୍ୟକ୍ତିତ୍ୱ ଓ ଜୀବନଶୈଳୀରେ ଅନେକ କ୍ରିକେଟ ପ୍ରେମୀ ଅନୁପ୍ରେରିତ ହେଉଥିଲା ବେଳେ ଉତ୍ତରପ୍ରଦେଶର ରାମ ବାହାଦୁର ନାମକ ଜଣେ କମ୍ପ୍ୟୁଟର ଅପରେଟର ଏହାକୁ ଭିନ୍ନ ସ୍ତରକୁ ନେଇଯାଇଛନ୍ତି। ଧାୱନଙ୍କ ଭଳି କଥାବାର୍ତ୍ତା, ଚାଲିଚଳନ, ବେଶଭୂଷା ରଖୁଥିବା ରାମ ବାହାଦୁର ଏବେ ନକଲି ଧାୱନ ଭାବେ ବେଶ୍ ଲୋକପ୍ରିୟତା ସାଉଁଟୁଛନ୍ତି। ଇଟାଲୀ ଫେରିଲେ ଫୁଟବଲ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋ। କୋଭିଡ-19 ପରିସ୍ଥିତି ପାଇଁ ଜନ୍ମମାଟି ପର୍ତ୍ତୁଗାଲରେ 2 ମାସ ଗୃହବନ୍ଦ ରହିଥିବା ପରେ ଫୁଟବଲ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋ ଇଟାଲୀ ଫେରିଛନ୍ତି। ସୋମବାର ସେ ଟ୍ୟୁରିନ୍ ବିମାନରେ ପହଞ୍ଚିଛନ୍ତି। ଏକ ଘରୋଇ ଜେଟ୍ ମାଧ୍ୟମରେ ମାଡିରାରୁ ଟ୍ୟୁରିନ୍ ପହଞ୍ଚିବା ପରେ ଏବେ 2 ସପ୍ତାହ ପାଇଁ ଏକାନ୍ତ ବାସରେ ରହିବେ। ଭାରତୀୟ ହକି ଦଳ ସହିତ ପ୍ରାୟ ଗୋଟିଏ ଦଶନ୍ଧି ହେବ ଯୋଡ଼ି ହୋଇ ରହିଛନ୍ତି ଡାକ୍ତର କର୍ଣ୍ଣେଲ ବିଭୁ କଲ୍ୟାଣ ନାୟକ। ଓଡ଼ିଶାର ପାଣି ପବନରେ ବଢ଼ି ଆଗକୁ ଯାଇଥିବା କର୍ଣ୍ଣେଲ ନାୟକ ଏବେ ଅନ୍ତର୍ଜାତୀୟ ହକି ସଂଘର ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଭାବେ କାମ କରୁଛନ୍ତି। ଭାରତୀୟ ମିଲିଟାରୀ ଏକାଡେମୀର ମୁଖ୍ୟ କ୍ରୀଡ଼ା ଅଧିକାରୀ ଭାବେ ଏବେ ଲେହରେ ନିଯୁକ୍ତି ଥାଇ ମଧ୍ୟ ହକି ସେବାରେ ନିୟୋଜିତ ଅଛନ୍ତି। କରୋନା ମହାମାରୀ ପ୍ରକୋପ ସମୟରେ ରାଜ୍ୟର ବହୁ କ୍ରୀଡ଼ାବିତ୍ ଏବେ ଅସଲ ଯୋଦ୍ଧା ଦାୟିତ୍ୱ ତୁଲାଉଛନ୍ତି। ବିଶେଷକରି ପୁଲିସ ସୁରକ୍ଷା ଓ ସ୍ୱାସ୍ଥ୍ୟାବସ୍ଥା କାର୍ଯ୍ୟରତ ବହୁ ବର୍ତ୍ତମାନ ଓ ପୂର୍ବତନ ଖେଳାଳି ନିଜ ଜୀବନକୁ ବାଜି ଲଗାଇ ଓଡ଼ିଶା ଜନସାଧାରଣଙ୍କ ଜୀବନ ସୁରକ୍ଷା ପାଇଁ ପ୍ରାଣପଣେ ଲାଗିପଡ଼ିଛନ୍ତି। ଏମାନଙ୍କ ଭଳି ମଧ୍ୟ ଅତ୍ୟନ୍ତ କର୍ତ୍ତବ୍ୟପରାୟଣ ଓ ଦାୟିତ୍ୱ ସମ୍ପନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ରାଜ୍ୟର ଦୁଇ ଅନ୍ତର୍ଜାତୀୟ ରଗ୍ବି ତାରକା ଭାଗ୍ୟଲକ୍ଷ୍ମୀ ବାରିକ ଓ ଶୁଭଲକ୍ଷ୍ମୀ ବାରିକ। ଏମାନଙ୍କ ମଧ୍ୟରେ କୌଣସି ପାରିବାରିକ ସମ୍ପର୍କ ନାହିଁ, କିନ୍ତୁ ଉଭୟ ଭଲ ବନ୍ଧୁ ଖେଳ ପଡ଼ିଆ ଭିତରେ ଏବଂ ବାହାରେ।